ନମସ୍କାର ଏବଂ ଏହି ଶକ୍ତି ସାକ୍ଷରତା ତାଲିମକୁ ପୁଣି ଥରେ ସ୍ୱାଗତ ଏବଂ ଏହି ମଡ୍ୟୁଲ ନମ୍ବର 1 ସହିତ ଶକ୍ତି ସାକ୍ଷର ହେବାକୁ ଆମର ଯାତ୍ରା ଆରମ୍ଭ କରିବା। ଆମେ ଏହି ମଡ୍ୟୁଲରେ ଯାହା ଶିଖିବାକୁ ଯାଉଛୁ ତାହା ହେଉଛି ଆମର ହୃଦୟଙ୍ଗମ ଯେ ଆମେ ବହୁତ ଶକ୍ତି ବ୍ୟବହାର କରୁ। ବାସ୍ତବରେ ଆପଣ ବର୍ତ୍ତମାନ ଅନୁଭବକୁ ଶୁଣିପାରୁନାହାନ୍ତି ଯେ ଆପଣ କେତେ ଶକ୍ତି ବ୍ୟବହାର କରୁଛନ୍ତି, କିନ୍ତୁ ଉପସ୍ଥାପନା ଶେଷ ହେବା ପରେ ଆପଣ ଏହା ବିଷୟରେ କିଛି ଧାରଣା ପାଇବେ। ଆଚ୍ଛା, ଯାହା ହେଉ, ଆସନ୍ତୁ ଧରିନେବା ଯେ ଆମେ ବହୁତ ଶକ୍ତି ବ୍ୟବହାର କରୁ। ଆସନ୍ତୁ ଧରିନେବା ଯେ ଆପଣ ବହୁତ ଶକ୍ତି ବ୍ୟବହାର କରନ୍ତି। ଏହି ଅନୁମାନ ସହିତ ଆପଣଙ୍କ ମନରେ କ'ଣ ଆସେ? ବିରାମ ନିଅନ୍ତୁ, ଅନୁଭବ କରନ୍ତୁ ଯେ ଆପଣ ବହୁତ ଶକ୍ତି ବ୍ୟବହାର କରୁଛନ୍ତି। ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଏହା ବିଷୟରେ ଭଲ ଅନୁଭବ କରୁଛନ୍ତି କିମ୍ବା ଆପଣ ଏହା ବିଷୟରେ ଖରାପ ଅନୁଭବ କରୁଛନ୍ତି କି? ଯାହା ବି ହେଉ, କିଛି ଫରକ ପଡ଼େ ନାହିଁ। ଆପଣଙ୍କ ଭିତରେ ଯାହା ବି ଅନୁଭବ ଆସୁଛି ତାହା ଠିକ୍ ଅଛି। କେବଳ କିଛି ଅନୁଭବ କରନ୍ତୁ। ଆପଣ ଜାଣନ୍ତୁ ଯେ ଆପଣ ବହୁତ ଶକ୍ତି ବ୍ୟବହାର କରୁଛନ୍ତି। ତେବେ ଆସନ୍ତୁ ଏହି ଉପାୟ ଅବଲମ୍ବନ କରନ୍ତୁ, ଏହି ଧାରଣା ଯେ ଆମେ ବହୁତ ଶକ୍ତି ବ୍ୟବହାର କରୁ। ମୁଁ ଯାହା କରିବାକୁ ଯାଉଛି, ମୁଁ ଆପଣଙ୍କୁ ପ୍ରତିଛବି ଗୁଡ଼ିକର ଏକ ଶୃଙ୍ଖଳା ଦେଖାଇବାକୁ ଯାଉଛି ଏବଂ ଆପଣ ଯାହା କରିବା ଆବଶ୍ୟକ ତାହା ହେଉଛି ଏହି ପ୍ରତିଛବି ଗୁଡ଼ିକୁ ଭଲ ଭାବେ ଦେଖିବେ ଏବଂ ଏହି ପ୍ରତିଛବି ଗୁଡ଼ିକରେ କ'ଣ ସାଧାରଣ ତାହା ବାଛିବେ। ଏହାକୁ ଦେଖନ୍ତୁ ଏବଂ ଏହି ପ୍ରତିଛବି ଗୁଡ଼ିକରେ କ'ଣ ସାଧାରଣ ଅଛି ତାହା ବାଛନ୍ତୁ। ଠିକ୍ ଅଛି, ପ୍ରସ୍ତୁତ? ଚାଲନ୍ତୁ ଆରମ୍ଭ କରିବା। ଏକ ଟାଇଲର ପ୍ରତିଛବି। ଠିକ୍ ଅଛି। ଏକ ରାସ୍ତା, ଆସବାବପତ୍ର। ମନେ ରଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏହି ସମସ୍ତ ପ୍ରତିଛବି ଗୁଡ଼ିକ ମଧ୍ୟରେ ସାଧାରଣ ବାଛନ୍ତୁ। ତେଣୁ ଆସବାବପତ୍ର, ଫୁଲଗୁଡ଼ିକ, ଏକ ଟୁଥପେଷ୍ଟ, ଏକ ଟ୍ୟୁବଲାଇଟ୍, ଏକ ବାସ୍କେଟବଲ୍, କାର, ଗାଜର, ଏକ ସିଗ୍ନାଲ ପୋଷ୍ଟ, କଲମ, ମେଷ ଶାବକ, ଛତା, ଖେଳନା। ତେଣୁ ଏହି ସବୁ ଭିନ୍ନ ଭିନ୍ନ ପ୍ରତିଛବି ଯାହା ମୁଁ ଆପଣଙ୍କୁ ସିଧା ରାସ୍ତାରୁ ସିଗ୍ନାଲ ପର୍ଯ୍ୟନ୍ତ ଫୁଲ, ବାସ୍କେଟବଲ୍, ସମସ୍ତ ପ୍ରକାର ଜିନିଷକୁ ଦେଖାଇଛି ଯାହା ଆପଣ ଦେଖିଛନ୍ତି। କଳ୍ପନା କରନ୍ତୁ ଆଉ ବୁଝନ୍ତୁ ଏହି ପ୍ରତିଛବି ଗୁଡ଼ିକରେ କ'ଣ ସାଧାରଣ ଅଛି। ଆପଣ ମୋତେ କହିପାରିବେ କି? ଏହା ବିଷୟରେ ଭାବନ୍ତୁ, ଏହି ପ୍ରତିଛବି ଗୁଡ଼ିକରେ କ'ଣ ସାଧାରଣ ଅଟେ? ଆଚ୍ଛା, ଆପଣମାନଙ୍କ ମଧ୍ୟରୁ ଅନେକ ସଠିକ୍ ଭାବରେ ଅନୁମାନ କରିଥିବେ ଯେ ଏହି ସମସ୍ତ ବସ୍ତୁ ଯାହା ମୁଁ ଆପଣଙ୍କୁ ଦେଖାଇଛି ଶକ୍ତି ବ୍ୟବହାର କରନ୍ତି କିମ୍ବା ଚଳାଇବା ପାଇଁ ସେଗୁଡ଼ିକ ଶକ୍ତି ଆବଶ୍ୟକ କରନ୍ତି କିମ୍ବା ଏସବୁ ଉତ୍ପାଦନରେ ନିଜସ୍ୱ ପ୍ରସ୍ତୁତିରେ ପୂର୍ବରୁ ଶକ୍ତି ବ୍ୟବହାର କରିଛନ୍ତି, ନୁହଁ କି? ତେଣୁ ଗୋଟିଏ କଥା, ପ୍ରତ୍ୟେକ ଜିନିଷରେ ଗୋଟିଏ ସାଧାରଣ ସୂତ୍ର ଯାହା ମୁଁ ଆପଣଙ୍କୁ ଦେଖାଇଛି ତାହା ହେଉଛି ଶକ୍ତିର ବ୍ୟବହାର। ଆମେ ଏହାକୁ କିପରି ଟିକେ ଅଧିକ ବିସ୍ତୃତ ଭାବରେ ଦେଖିପାରିବା? ଆଚ୍ଛା, ଏହି ବସ୍ତୁଗୁଡ଼ିକ କେବଳ ଶକ୍ତି ଆବଶ୍ୟକ କିମ୍ବା ବ୍ୟବହାର କରନ୍ତି ନାହିଁ ଯାହା ମୁଁ ଦେଖାଇଛି, କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଅନେକ ଅନେକ ଜିନିଷ ଅଛି, ଅନେକ ଅନେକ ଜିନିଷ ଏଥିପାଇଁ ଶକ୍ତି ଆବଶ୍ୟକ ଯାହା ବିଷୟରେ ଆମେ ସଚେତନ ନୁହନ୍ତି, କିନ୍ତୁ ମୁଁ ଆପଣଙ୍କୁ ସଚେତନ କରିବି। ଆସନ୍ତୁ ଆସନ୍ତୁ ଗୋଟିଏ କାର୍ଯ୍ୟକଳାପ ବିଷୟରେ ଏକ ଉଦାହରଣ ନେବା ଯାହା ଶକ୍ତି ବ୍ୟବହାର କରେ। କିପରି? ଆସନ୍ତୁ ଦେଖିବା। ଏକ ଉଦାହରଣ ଏଠାରେ ଦେଖାଇବାକୁ ଯାଉଛି, ଦାନ୍ତ ଘଷିବା ଏକ ଅତି ସରଳ ଉଦାହରଣ ଏବଂ ମୁଁ ଆଶା କରେ ମୋ କଥା ଶୁଣୁଥିବା ସମସ୍ତେ ସକାଳେ ଦାନ୍ତ ଘଷିଛନ୍ତି, ନୁହେଁ କି? ଯଦି ନୁହେଁ, ଆପଣଙ୍କର ପଡ଼ୋଶୀମାନେ ଜାଣିଥିବେ ଯେ ଆପଣ ଦାନ୍ତ ଘଷିଛନ୍ତି କି ନାହିଁ। କିନ୍ତୁ ଯାହା ହେଉ, ଆସନ୍ତୁ ଏକ ଉଦାହରଣ ନେବା ଯେ ଦାନ୍ତ ଘଷିବାରେ କେତେ ଶକ୍ତି ଆବଶ୍ୟକ ହୁଏ। ଆପଣଙ୍କର କୌଣସି ଧାରଣା ଅଛି? ଅନୁମାନ କରନ୍ତୁ ଆମେ କେତେ ଶକ୍ତି ବ୍ୟବହାର କରୁ? ସମ୍ଭବତଃ ନୁହେଁ। ଯାହା ହେଉ, ଆସନ୍ତୁ ଦେଖିବା। ଦାନ୍ତ ଘଷିବା ପାଇଁ ଆପଣ କ'ଣ ଆବଶ୍ୟକ କରନ୍ତି? ଆପଣ ଆବଶ୍ୟକ କରୁଥିବା ପ୍ରଥମ ଜିନିଷ ହେଉଛି ଟୁଥପେଷ୍ଟ, ନୁହେଁ କି? ଆଉ ଏବଂ ଯଦି ଆପଣ ଟୁଥପେଷ୍ଟ ଆବଶ୍ୟକ କରନ୍ତି, ତେବେ ସର୍ବପ୍ରଥମେ ଏକ ଟୁଥପେଷ୍ଟ ପ୍ରସ୍ତୁତ ହେବା ଆବଶ୍ୟକ। ଏଥିପାଇଁ ମେସିନ୍ ଗୁଡ଼ିକ ରହିବା ଆବଶ୍ୟକ ଏବଂ ମେସିନ୍କୁ ଶକ୍ତି ନେବାକୁ ପଡ଼ିବ। ଟୁଥପେଷ୍ଟ ତିଆରି ହେବା ପୂର୍ବରୁ ଅନେକ ଜିନିଷ ପ୍ରସ୍ତୁତ ହେବାକୁ ପଡ଼ିବ, ନୁହେଁ କି? କେବଳ ଯେ ଆପଣଙ୍କୁ ଟୁଥପେଷ୍ଟ ତିଆରି କରିବା ଆବଶ୍ୟକ ନୁହେଁ, ଆପଣ ଏହାକୁ ପ୍ୟାକେଜ ମଧ୍ୟ କରିବା ଆବଶ୍ୟକ। ଏବଂ ପ୍ୟାକେଜ କରିବା ପାଇଁ ଯାହା ଆବଶ୍ୟକ, ଆପଣଙ୍କୁ ଏକ କାର୍ଡବୋର୍ଡ ଦରକାର ସେହି ବାକ୍ସ ତିଆରି କରିବା ପାଇଁ। ଏବଂ କାର୍ଡବୋର୍ଡରେ ଆପଣଙ୍କୁ ଏପରି କିଛି ପ୍ରିଣ୍ଟ କରିବାକୁ ପଡ଼ିବ ଯାହାକି ଶକ୍ତି ମଧ୍ୟ ଆବଶ୍ୟକ ହେବ। ତେଣୁ ପ୍ୟାକେଜିଂ ମଧ୍ୟ ଶକ୍ତି ଆବଶ୍ୟକ କରେ। ତାପରେ କ'ଣ? ଟୁଥପେଷ୍ଟ ପ୍ୟାକେଜ ହେବା ପରେ ଏହାକୁ ପରିବହନ କରିବାକୁ ପଡ଼ିବ। ଆପଣ ବ୍ୟବହାର କରୁଥିବା ଟୁଥପେଷ୍ଟ, ଆପଣ କେବେ ଜାଣିନାହାନ୍ତି, ଏହା ଆପଣଙ୍କ ଠାରୁ 100 କିଲୋମିଟର ଦୂରରେ, 200, 500 କିମ୍ବା 1000 କିଲୋମିଟର ଦୂରରେ କେଉଁଠାରେ ଉତ୍ପାଦିତ ହୁଏ। କିନ୍ତୁ ଏହାକୁ ପରିବହନ କରିବାକୁ ପଡ଼ିବ। ଏହା ମଧ୍ୟ ଶକ୍ତି ଆବଶ୍ୟକ କରେ, ନୁହେଁ କି? ଆଉ କ'ଣ? କେବଳ ସେତିକି ନୁହେଁ, ଟୁଥପେଷ୍ଟକୁ ସଂରକ୍ଷଣ କରିବା ଆବଶ୍ୟକ। ଏହା ଏକ ଦୋକାନ କିମ୍ବା ଏକ ମଲରେ ଗଚ୍ଛିତ ହେବା ଆବଶ୍ୟକ, ଯେଉଁଠାରେ ଆପଣ ଯାଇ ଟୁଥପେଷ୍ଟ କିଣନ୍ତି। ଟୁଥପେଷ୍ଟ ସଂରକ୍ଷଣ କରିବା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଲାଇଟ୍ ଗୁଡ଼ିକ ଅନ୍ ହେବା ଆବଶ୍ୟକ, ଏସି ଗୁଡ଼ିକ ଅନ୍ ହେବା ଆବଶ୍ୟକ। ସବୁ ପ୍ରକାର ଜିନିଷ ଚାଲିବା ପାଇଁ ଶକ୍ତି ଆବଶ୍ୟକ କରେ। ଆପଣ ଯାଆନ୍ତି ଏବଂ ଟୁଥପେଷ୍ଟ କିଣନ୍ତି, ତାହା ମଧ୍ୟ ଶକ୍ତି ଆବଶ୍ୟକ କରେ। ଏହା ହେଉଛି ଟୁଥପେଷ୍ଟର ଯାତ୍ରା। କଳ୍ପନା କରନ୍ତୁ, ଆପଣ ଜାଣନ୍ତି, ଟୁଥପେଷ୍ଟର ଉତ୍ପାଦନ ଠାରୁ ଆରମ୍ଭ କରି ପ୍ୟାକେଜିଂ, ପରିବହନ, ସଂରକ୍ଷଣ ପର୍ଯ୍ୟନ୍ତ ସେଗୁଡ଼ିକ ଶକ୍ତି ଆବଶ୍ୟକ କରନ୍ତି। କିନ୍ତୁ ଆପଣ କେବଳ ଦାନ୍ତ ଘଷିବା ପାଇଁ ଟୁଥପେଷ୍ଟ ବ୍ୟବହାର କରୁନାହାନ୍ତି, ଆପଣ ଅନ୍ୟାନ୍ୟ ଜିନିଷ ଆବଶ୍ୟକ କରନ୍ତି, ନୁହେଁ କି? ଦାନ୍ତ ଘଷିବା ପାଇଁ ଆପଣ ଆବଶ୍ୟକ କରୁଥିବା ଅନ୍ୟ ଜିନିଷଗୁଡ଼ିକ କ'ଣ? ଠିକ୍, ଆପଣ ଏକ ଟୁଥବ୍ରଶ ଆବଶ୍ୟକ କରନ୍ତି ଏବଂ ଟୁଥବ୍ରଶ ପାଇଁ ଆପଣଙ୍କୁ ସମାନ ଯାତ୍ରା କରିବାକୁ ପଡ଼ିବ, ନୁହେଁ କି? ଯାତ୍ରାଗୁଡ଼ିକ କ'ଣ? ଏହାକୁ ପ୍ରସ୍ତୁତ କରନ୍ତୁ, ଏହାକୁ ପ୍ୟାକେଜ କରନ୍ତୁ, ଏହାକୁ ପରିବହନ କରନ୍ତୁ ଏବଂ ଗଚ୍ଛିତ କରନ୍ତୁ। ଆଉ କ'ଣ? ଆପଣ ମଧ୍ୟ ୱାଟର ପମ୍ପିଂ ପାଇଁ ୱାଟର ପମ୍ପ ଆବଶ୍ୟକ କରିବେ। ପୁନର୍ବାର ସମାନ ଉତ୍ପାଦନ, ପ୍ୟାକେଜିଂ, ପରିବହନ, ସଂରକ୍ଷଣ ସମସ୍ତ ଶକ୍ତି ଆବଶ୍ୟକ କରନ୍ତି। ଆପଣ ଆହୁରି ୱାଶ ବେସିନ୍ ଆବଶ୍ୟକ କରିବେ ଏବଂ ୱାଶ ବେସିନ୍ ହେଉଛି ଏକ ସିରାମିକ୍ ପଦାର୍ଥ। ୱାଶ ବେସିନ୍ ତିଆରି କରିବା ପାଇଁ ବହୁତ ଉଚ୍ଚ ତାପମାତ୍ରା ଆବଶ୍ୟକ। ଏଣୁ ଏକ ୱାଶ ବେସିନ୍ ତିଆରି କରି ଏହାକୁ ସଂରକ୍ଷଣ ଏବଂ ପରିବହନ କରିବାକୁ ପୁନର୍ବାର ବହୁତ ଶକ୍ତି ଆବଶ୍ୟକ। ଆଉ କ'ଣ? ଆପଣଙ୍କୁ ଏକ ୱାଟର ଟ୍ୟାଙ୍କ ମଧ୍ୟ ଦରକାର, ଯାହାକି ସମସ୍ତ ପ୍ରକାର କାର୍ଯ୍ୟରେ ଶକ୍ତି ଆବଶ୍ୟକ କରେ। ଆପଣଙ୍କ ଟ୍ୟାଙ୍କକୁ ୱାଟର ପମ୍ପ କରିବା ପାଇଁ ଆପଣଙ୍କୁ ପାଇପ୍ ମଧ୍ୟ ଦରକାର ଏବଂ ପାଇପ୍ ଗୁଡ଼ିକ ଷ୍ଟିଲ୍ କିମ୍ବା ଲୁହା। ଉତ୍ପାଦନ କରିବାକୁ, ଏହାକୁ ତରଳାଇବାକୁ, ଉତ୍ପାଦନ କରିବା, ଏହାକୁ ଏକ ଆକୃତି ଦେବା, ପରିବହନ, ଏହାକୁ ପ୍ୟାକେଜ କରିବା ପାଇଁ ଆପଣ ବହୁତ ଶକ୍ତି ଆବଶ୍ୟକ କରନ୍ତି। ସକାଳେ ଆପଣଙ୍କ ଚେହେରା ଦେଖିବା ପାଇଁ ଆପଣ ଏକ ଦର୍ପଣ ମଧ୍ୟ ଆବଶ୍ୟକ କରନ୍ତି। ଦର୍ପଣ ପୁନର୍ବାର ଏକ କ୍ୱାର୍ଟଜ ସାମଗ୍ରୀ। ଏହାକୁ ଉତ୍ପାଦନ କରିବା ପାଇଁ ଶକ୍ତି ଆବଶ୍ୟକ କରେ ଏବଂ ଆପଣଙ୍କ ଚେହେରା ଦେଖିବା ପାଇଁ ଏକ ବଲ୍ବ ଆବଶ୍ୟକ କରିବେ। ଆପଣଙ୍କ ବାଥରୁମରେ ଆଲୋକ ଆବଶ୍ୟକ, ତେଣୁ ଆପଣ ଏକ ବଲ୍ବ ଆବଶ୍ୟକ କରିବେ। କଳ୍ପନା କରନ୍ତୁ, ଦାନ୍ତ ଘଷିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଆବଶ୍ୟକ ଏବଂ ଏହି ସମସ୍ତ ଜିନିଷ ଶକ୍ତି ନିଅନ୍ତି। କେବଳ ସେତିକି ନୁହେଁ, କେବଳ ଏହି ଜିନିଷ ଗୁଡ଼ିକର ଉତ୍ପାଦନ, ପ୍ୟାକେଜିଂ ଏବଂ ପରିବହନ ଏବଂ ସଂରକ୍ଷଣ ନୁହେଁ, ବରଂ ଆପଣଙ୍କର ବଲ୍ବକୁ ଜଳାଇବା ପାଇଁ ଆପଣ ବିଦ୍ୟୁତ ମଧ୍ୟ ଆବଶ୍ୟକ କରିବେ। ଜଳକୁ ପମ୍ପ କରିବା ପାଇଁ ମଧ୍ୟ ଆପଣ ବିଦ୍ୟୁତ ଆବଶ୍ୟକ କରିବେ। ତାହା ମଧ୍ୟ ଶକ୍ତି, ନୁହେଁ କି? କଳ୍ପନା କରନ୍ତୁ କେତେ ଶକ୍ତି ଆବଶ୍ୟକ। ହେ ଭଗବାନ, ଦାନ୍ତ ଘଷିବା ପରି ଗୋଟିଏ ଛୋଟ କାର୍ଯ୍ୟରେ ଏତେ ଶକ୍ତି ଆବଶ୍ୟକ! କେବଳ ଗୋଟିଏ ସରଳ କାର୍ଯ୍ୟ, ନୁହେଁ କି? କିଛି ମିନିଟର କାର୍ଯ୍ୟକଳାପ। ଏହା ଉପରେ ଆଧାର କରି ଆପଣ ଦିନ ସାରା କଳ୍ପନା କରିପାରିବେ, ପ୍ରତ୍ୟେକ ଦିନ ସ୍ପେସ୍ ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷଗୁଡ଼ିକରେ ଆପଣ କେତେ ପରିମାଣର ଶକ୍ତି ଆବଶ୍ୟକ କରନ୍ତି। ଏହା ବାସ୍ତବରେ ବହୁତ ହେବ, ନୁହେଁ କି? ମୁଁ ଆଶା କରେ ଆପଣ ଏହା ବୁଝିପାରିଛନ୍ତି। ଆଚ୍ଛା, ବର୍ତ୍ତମାନ ମୋତେ ପୁଣି ପ୍ରଶ୍ନ ପଚାରିବାକୁ ଦିଅନ୍ତୁ। ତାହା ଜାଣିବା ପରେ ଆମେ ବହୁତ ଶକ୍ତି ବ୍ୟବହାର କରୁ ଏବଂ ଆପଣ ମଧ୍ୟ ବହୁତ ଶକ୍ତି ବ୍ୟବହାର କରନ୍ତି। ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଏହା ବିଷୟରେ ଭଲ ଅନୁଭବ କରୁଛନ୍ତି ନା ଆପଣ ଏହା ବିଷୟରେ ଖରାପ ଅନୁଭବ କରୁଛନ୍ତି? ଯାହା ବି ହେଉ, ମୁଁ କେବଳ ଏହି ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଯାହାଦ୍ୱାରା ଅନ୍ତତଃ ପକ୍ଷେ ଆପଣ ଏହା ବିଷୟରେ ଭାବିବାକୁ ଲାଗିବେ। ଏହି ବକ୍ତୃତାକୁ ଆଇଆଇଟି ବମ୍ବେର ସ୍ପୋକନ୍ ଟ୍ୟୁଟୋରିଆଲ ଟିମ୍ଙ୍କ ଦ୍ୱାରା ଅନୁବାଦ ଏବଂ ଡବ୍ କରାଯାଇଛି।